ନିଶ୍ଚିତ କୋଇଲି ତହସିଲ ଅଧୀନରେ 13ଟି ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ 41 ଗୋଟି ପଞ୍ଚାୟତ ରହିଛି। ଏହି ତହସିଲ ଅଧୀନରେ ଫନି ଘରଭଡ଼ା ତାଲିକା ପ୍ରସ୍ତୁତି ବେଳେ ତହସିଲ କର୍ମଚାରୀ ଆଖିବୁଜି ଦୁର୍ନୀତି କରିବା ଅଭିଯୋଗ ହେବାରୁ ତଥ୍ୟ ମାଗିଥିଲେ ଆଶିଷ ପଣ୍ଡା ନାମକ ଜଣେ ଗଣମାଧ୍ୟମ ପ୍ରତିନିଧି। କିନ୍ତୁ ଦୀର୍ଘ ଦେଢ଼ ମାସ ଧରି ଦୌଡ଼ୁଥିଲେ ବି ତଥ୍ୟ ପାଇବାରେ ବିଫଳ ହୋଇଥିଲେ ଏହି ସୂଚନା ଅଧିକାରୀ କର୍ମୀ ଜଣକ। ଆଉ 21 ସୁଦ୍ଧା ଆପଣ ବି ଆପଣଙ୍କର ନୋଟିସ୍ ବୋର୍ଡରେ ସେଟାକୁ ସାର୍ବଜନୀନ କରିବା ପାଇଁ ବା କରିବା ପାଇଁ ବି ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ସାମ୍ବାଦିକ ବନ୍ଧୁ କାଲି ଆମକୁ ସନ୍ଧ୍ୟାରେ ଫୋନ୍ କରି କହିଲେ କି ମୁଁ କାଲି ତହସିଲ ଆଗରେ ଅନଶନରେ ବସିବି, ଫନି ସହାୟତାର ବ୍ୟାପକ ଦୁର୍ନୀତି ଅନିୟମିତରେ, ସେଥିପାଇଁ ଆମେ ତାଙ୍କୁ ବି ସହଯୋଗ କରିବା ପାଇଁ ସହମତି ଦେଲୁ। ଦେଲା ପରେ ଆମେ ଏଠି ଜାଣିଲୁ ଯେ ବ୍ୟାପକ ଟଙ୍କା ହେରଫେର କରିଛନ୍ତି ତହସିଲଦାର, ଫନି ସହାୟତା ପ୍ରକୃତ ଲୋକଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ଆଜିକି 6 ମାସ ହେଇଗଲା ଫନି ସହାୟତା ଦେବାରେ ସରକାର ବହୁତ ଅବହେଳା କରିଛନ୍ତି। ଏ ତହସିଲଦାରଙ୍କୁ ବି ଆମେ ବି ପ୍ରଥମ ଏଠି ଦାବି କରିଥିଲୁ ସମସ୍ତଙ୍କୁ ଠିକ୍ ଯୋଗ ଦିଆଯାଉ, ଦିଆଗଲା ନାହିଁ। ଏବଂ ପଲିଥିନ୍ ସାଧାରଣ ଲୋକ ବି ପାଇପାରିଲେ ନାହିଁ। ଏଠି ଏତେ ଦୁର୍ନୀତି, ଏ ତହସିଲଦାର ଭଦ୍ର ବ୍ୟକ୍ତି ଜଣକ ବାଉଛାୟା ତଳେ ରହି ଦୁର୍ନୀତିର କଳା ପାହାଡ଼ରେ ବସିଛନ୍ତି। କାହା ବାଉଛାୟା ତଳେ ସିଏ ବସିଛନ୍ତି ସେ କଥା ସିଏ ଜାଣିଥିବେ, ଆମେ ଜାଣିନୁ, କିନ୍ତୁ ବସିଛନ୍ତି। ଦାବି ରହୁଛି ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସାମ୍ବାଦିକଙ୍କର, ସେପର୍ଯ୍ୟନ୍ତ ଆମେ ଏଠି ଆମରଣ ଅନଶନରେ ବସିବାକୁ ପ୍ରସ୍ତୁତ।